ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସମୟ ହେଉଛି ଏବେ 2020। 2020 ଭଳିଆ ସମୟରେ ଆମେ 21 ଦିନ କ'ଣ ଘର ଭିତରେ ଚୁପଚାପ ହୋଇ ବସିପାରିବା? ଯେଉଁଠି ସକାଳୁ ଯାଉଁ ବିଭିନ୍ନ ପ୍ରକାର କଥା ହୁଏ, ଖରାବେଳେ ଯାଉଁ ବିଭିନ୍ନ ସାଙ୍ଗକୁ ଦେଖା କରୁ, ସନ୍ଧ୍ୟାବେଳେ ଯାଉଁ ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ ଭିତରେ ବିଭିନ୍ନ ପ୍ରକାର ପାର୍ଟି, ମଉଜ ମଜଲିସ୍, ଏସବୁ ଜିନିଷ ହୁଏ। ଏତେ ସବୁ ହେବା ବାବଜୁଦ 2020 ଭଳିଆ ସମୟରେ କ'ଣ ଆମେ 21 ଦିନ ମୋଦିଙ୍କ କଥା ମାନିକି, ମୋଦିଙ୍କର ନମସ୍କାର ମାନିକି ଆମେ ରହିପାରିବୁ? ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି ଆମ ଓଡ଼ିଆ ବିଦ୍ୟାଳୟ ତରଫରୁ ଟାଇପ୍ରୁ ଏନ୍ସର ଆସୁଛି ହଁ। କେମିତି ଦେଖନ୍ତୁ, ଟିକିଏ ଭିଡ଼ିଓ ଆପଣଙ୍କୁ ଲାଗିବ ନାହିଁ, ଡିଫିକଲ୍ଟ କଥା କୁହାଯାଉଛି, ବଟ୍ ରିଆଲିଟି କଥା କୁହାଯିବ। ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ପଜିଟିଭ୍ ଇଏ ଦେବା ପାଇଁ। ଦେଖନ୍ତୁ, ଆମକୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଲୋକ ପଚାରିଥାନ୍ତି କି ଆପଣଙ୍କ ପାଖରେ ଏଇ ପ୍ରକାର ଟ୍ୟାଲେଣ୍ଟ ଅଛି, ଆପଣ କାହିଁକି ଶୋ କରୁନାହାନ୍ତି? ମେ ବି ଆପଣ ଲେଖିବାକୁ ଭଲ ପାଆନ୍ତି, କିମ୍ବା ଆପଣଙ୍କୁ ପବ୍ଲିକ୍ ସ୍ପିକିଂ ଭଲ ଲାଗେ, କିମ୍ବା ପର୍ସନାଲିଟି ଡେଭଲପ୍ ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଭଲ ଲାଗେ। ବିଭିନ୍ନ ପ୍ରକାର କଥା ଅଛି, ବିଭିନ୍ନ ପ୍ରକାର କଥା ଅଛି, ସେ ଜିନିଷ ଆମେ କାହିଁକି ଶୋ କରଉ ପାରୁନୁ? କାହିଁକିନା ଆମେ ସବୁବେଳେ କହିଥାଉ ସମୟ ନାହିଁ। ବିଲିଭ୍ ମି ଫ୍ରେଣ୍ଡସ୍, ଭଗବାନ ଏଇସବୁ ଜିନିଷରେ ସଲ୍ଭ କରିବା ପାଇଁ ଆମକୁ ପୁରା 21 ଦିନ ସମୟ ଦେଇଛନ୍ତି। ମାନୁଛି ଯେଉଁ ଲୋକମାନେ ଆକ୍ଚୁଆଲି ବାହାରେ ବୁଲାବୁଲି କରିବାର ଅଭ୍ୟାସ, ସେମାନଙ୍କୁ ଟିକିଏ ଡିଫିକଲ୍ଟ ହେବ ଘର ଭିତରେ ରହିବା ପାଇଁ। ବଟ୍ ଯେଉଁମାନେ ଆକ୍ଚୁଆଲି ଇଣ୍ଟ୍ରୋଭର୍ଟ ଟାଇପ୍ର ଲୋକ ଘରେ ରହିବା ପାଇଁ ପସନ୍ଦ, ସେମାନଙ୍କୁ ତ କଷ୍ଟ ହେବ, ବଟ୍ ଏତେଟା କଷ୍ଟ ହେବ ନାହିଁ। ବଟ୍ ଆମେ ଏଇଠି ଲଢ଼େଇ କରୁଛୁ, ପୁରା ଦେଶ ସହିତ ଲଢ଼େଇ କରୁଛୁ, ପୁରା ଦୁନିଆ ସହିତ ଲଢ଼େଇ କରୁଛୁ, ନିଜ ସ୍ୱାସ୍ଥ୍ୟ ସହିତ ଲଢ଼େଇ କରୁଛୁ, ଜୀବନ ମରଣର ଲଢ଼େଇ। ଓକେ, ତେଣୁ କେମିତି ରହିପାରିବା ନା? ଆମେ ଚେଷ୍ଟା କରିବା ଆମର ଗୋଟେ କୌଣସି ଗୋଟେ ଡ୍ରିମ୍ ବାହାର କରିବା ପାଇଁ, ଯେଉଁ ପ୍ରକାର ଡ୍ରିମ୍ ଦ୍ୱାରା କି ଆମେ ଆଗକୁ ଯାଇ ତ ପାରିବା ନିଶ୍ଚିତ, ତା ସହିତ ବି ଆମର 21 ଦିନର ଯେଉଁ ସମୟ ବହୁତ ଭଲ ଭାବରେ ବିତିପାରିବ। ଓକେ, ମନେକର ଆମେ କଥା କହିବା କେଉଁଠି ସମୟ ଦେବା। ଟିଭିର ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛି, କ'ଣ ସେ ନ୍ୟୁଜ୍ ଦେଖିକି ଆମେ ଟାଇମ୍ ପାସ୍ କରିପାରିବା? ଏନ୍ସର୍ ଆସୁଛି ନା। କାରଣ ଟିଭି ଯେଉଁ ଏବେ ନ୍ୟୁଜ୍ ସବୁ ଦିଆହେଉଛି, ଏଥିରେ ବି ବିଭିନ୍ନ ପ୍ରକାର ହିଚକିଚାଇ ନ୍ୟୁଜ୍ ଆସୁଛି, ପ୍ରପର୍ ୱେରେ ନ୍ୟୁଜ୍ ଆସୁନାହିଁ, ଯେଉଁଟାକି ହ୍ୟୁମାନ୍ ବିଙ୍ଗ ପାଇଁ କିମ୍ବା ଆମ ପାଇଁ 100ରୁ 100 ଭାଗ ଆବଶ୍ୟକତା ନାହିଁ। ଆମ ଓଡ଼ିଆ ବିଦ୍ୟାଳୟ ତରଫରୁ ଏଇଟା କହିବା ପାଇଁ ଚାହିଁବୁ, ଓନ୍ଲି ହେଡ୍ଲାଇନ୍ କିମ୍ବା ହେଡ୍ ନ୍ୟୁଜ୍ ଯେତିକି ଆସିବ 5-10 ମିନିଟ୍ ଇଭିନିଂରେ କିମ୍ବା ମର୍ଣ୍ଣିଂରେ, ସେତିକି ଆପଣଙ୍କ ପାଇଁ ଯଥେଷ୍ଟ। ହଁ, ନିଶ୍ଚିତ ଓଡ଼ିଶା ସରକାର ବାରମ୍ବାର ଆପଣଙ୍କୁ ଆନାଉନ୍ସମେଣ୍ଟ କରୁଛି ଏଇଆ କରିବା ଦରକାର, ଏଇଠିକି ଯିବା ଦରକାର, ସେଇ ଜିନିଷ ଜାଣନ୍ତୁ। ବଟ୍ ଏକ୍ସଟ୍ରା ଜିନିଷ କାହାକୁ ଉଠବସ୍ କରାହେଉଛି, କେଉଁ ଦୋକାନରେ କିଏ ପଶିଗଲା, ଆଳୁ ନେଇକି କିଏ ପଳେଇଗଲା, 100% ଜିନିଷ ଯେଉଁଟାକି ଦରକାର ନାହିଁ, ଅନ୍ନେସେସରୀ ମିଡ଼ିଆରେ ହାଇଲାଇଟ୍ କରାଯାଉଛି, ତାକୁ ଦେଖିସାରିଲା ପରେ ଆପଣଙ୍କ ଇଭିନିଂ ବେଳେ ଯଦି ପଚରା ହେବ ଆପଣଙ୍କ ଲାଇଫ୍ରେ କ'ଣ ଗେନ୍, ତ ଡେଫିନେଟ୍ଲି ସେଇଟା 0 ଆସିବ, ସେଥିରୁ କୌଣସି ଜିନିଷ ମିଳେ ନାହିଁ। ଓକେ, ସେଇଟା ଓନ୍ଲି ଗୋଟେ ମାଇଣ୍ଡ ଭିତରେ ହିଚକିଚାଇ ଜିନିଷ ଆସିବ, ବଟ୍ ପିସ୍ ଆସିବ ନାହିଁ। ତେବେ କ୍ୱେଶ୍ଚିନ୍ ଆସୁଛି ଆମେ କେଉଁଠିକି ଯିବା? ସୋସିଆଲ୍ ମିଡ଼ିଆ ବିଭିନ୍ନ ପ୍ରକାର ଅଛି, କିମ୍ବା ସେଠିକି ଯାଇପାରିବା। ୟୁଟ୍ୟୁବ୍ ଅଛି, ହ୍ୱାଟ୍ସଅପ୍ ଅଛି, ଲିଙ୍କଡ଼ିନ୍ ଅଛି, ଟ୍ୱିଟର୍ ଅଛି, ଫ୍ଲିକର୍ ଅଛି, ଏସବୁ ଜିନିଷ ଅଛି, କିମ୍ବା ଏସବୁରେ ଆମେ ଟାଇମ୍ ପାସ୍ କରିପାରିବା, ଏଇଟା ବି ଆନ୍ସର୍ ଆସୁଛି ନା। କାରଣ ଏଥିରେ ଜିନିଷ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଆପଣ ଯଦି 100% ପଜିଟିଭ୍ ୱେରେ ଯାଉଛନ୍ତି, ତ ତାହେଲେ ନିଶ୍ଚିତ ଆନ୍ସର୍ ଆସିବ ୟେସ୍। ବଟ୍ ତା ମାନେ ନୁହେଁ ଯେକୌଣସି ପ୍ରକାର ଭିଡ଼ିଓ ଅଛି, ଯାହା ଅଛି ଆମେ ଦେଖିଦେବୁ, ଠିକ୍ ଅଛି, ହଁ ଏଇ ଜିନିଷ ଜାଣିନେଲୁ, ଏଇ ନ୍ୟୁଜ୍ ଜାଣିନେଲୁ, ଏଇଟା ଟିକେ କହିଦେଲା ଆମେ ଶିଖିଦେଲୁ, ଏମିତି ହୁଏ ନାହିଁ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ଏଇ 21 ଦିନର ଆପଣ ଯେଉଁ ଲାଇଫ୍ ସାରା ପ୍ରୁଭ୍ କରେଇ ନାହାନ୍ତି, ଆପଣ ନିଜେ କ'ଣ ଏଇ ଭିଡ଼ିଓରେ, ସରି ଏଇ ସମୟରେ, ଏଇ 21 ଦିନ ସମୟରେ ଆପଣ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ କି ହଁ, ମୁଁ ଯେଉଁ ମୋ ଲାଇଫ୍ ସାରା ମୁଁ ଚେଷ୍ଟା କରିଥିଲି, ପ୍ରୁଭ୍ କରିପାରୁନଥିଲି ମୋର ସମୟ ଅଭାବରୁ, ଆଜି ସେଇ 21 ଦିନ ଭଗବାନ ମୋତେ ଦେଇଛନ୍ତି, ମୋଦି ସରକାର ଦେଇଛନ୍ତି, ମୁଁ ସେଇ 21 ଦିନକୁ ପ୍ରୁଭ୍ କରିକି ରଖିବି। ତେଣୁ ମୁଁ କେଉଁଠିକି ଯିବି ନା, ଯେଉଁ ରିଲେଟେଡ୍ କଥା ମୋର ଇଣ୍ଟରେଷ୍ଟେଡ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୋତେ ରାଇଟିଂ କରିବାକୁ ଭଲ ଲାଗେ, ଲେଖିବାକୁ ଭଲ ଲାଗେ, ମୁଁ ଲେଖିବା ସାଇଟ୍କି ଯିବି। ଫର୍ ଏକ୍ଜାମ୍ପଲ୍, ମୋତେ ଏଇ ବୁକ୍ସ ପଢ଼ିବା ପାଇଁ ଇଚ୍ଛା ଥିଲା, ଭାରତର ଇତିହାସ କ'ଣ, ଭାରତର ଭୂଗୋଳ କ'ଣ, IPC ରୁଲ୍ କ'ଣ, ଠିକ୍ ଅଛି, ଏସବୁ ଜିନିଷ ମୋତେ ଜାଣିବାକୁ ଇଚ୍ଛା ଥିଲା, ବଟ୍ ସମୟ ଭାବରୁ ପଢ଼ିପାରୁନଥିଲି। ବିଲକୁଲ ଏବେ ସେଇ ଜିନିଷକୁ ଯାଆନ୍ତୁ, ଡିଟେଲ୍ସ ପଢ଼ନ୍ତୁ, ସେଥିରେ ଫ୍ରି ବହୁତ ବୁକ୍ସ ଅଛି ଅନ୍ଲାଇନ୍ରେ, ଯଦି ଫ୍ରି ନ ଅଛି ବି ଆପଣ ଅନ୍ଲାଇନ୍ ପର୍ଚେସ୍ କରିପାରିବେ ଯଦି ଆପଣଙ୍କର କାର୍ଡ଼ ସିଷ୍ଟମ୍ ରହିଛି। ତ ଏମିତି ହେଲେ ଆପଣ 21 ଦିନ ତ ସମୟ ଯିବ, ଆପଣ ନିରୋଗ ରହିବେ, ତା ଛଡ଼ା ଆପଣଙ୍କର ଗୋଟେ ଡ୍ରିମ୍ ସେଟେଲମେଣ୍ଟ ହୋଇଯାଇଥିବ। 21 ଦିନ ପରେ ପରେ ଆପଣ ଗୋଟେ ଭିନ୍ନ ମଣିଷ ହୋଇକି ବାହାରିଥିବେ, ବଟ୍ ହଁ, କଷ୍ଟ ରହିବ, ମନା କରାହେବନି, କଷ୍ଟ ରହିବ, ବଟ୍ ତାପରେ ବି ସକ୍ସେସ୍ ହେବାର ଗୋଟେ ମଜା ଅଲଗା ଅଛି। ଆପଣ ଯେତେ ବି ଦେଖିଥାନ୍ତି ଇଏ ୱାର୍ଲଡ଼ର ସବୁ ବଡ଼ ବଡ଼ ଲିଡ଼ର, ସମସ୍ତଙ୍କ ଭିତରେ ଗୋଟିଏ ସମାନ ଗୁଣ ଥାଏ, କ'ଣ କହିଲେ, ସେ ସମାନ ଗୁଣଟା ହେଉଛି ଏକାକୀ ରହିବାର ଖୁସି। ଇନ୍ ଦ ସେନ୍ସ କ'ଣ, ଏକାକୀ ରହୁଁ ବଟ୍ ଏକାକୀ ଖୁସିରେ ରହୁଁ, ଦୁଇଟା କଥା ଅଛି, ଏକା ତ ରହିପାରିବା ବଟ୍ ଦୁଃଖରେ ରହିବା। ବହୁତ ଲୋକ ଏବେ 21 ଦିନ ଭାବୁଛନ୍ତି ଆମେ କେମିତି ଦୁଃଖରେ ରହିବୁ, ବଟ୍ ସତରେ ଯିଏ ନିଜ ଭିତରକୁ ଢାଳିଦେବ କି ନା, ମୁଁ ଏଇ 21 ଦିନ କିଛି ଜିନିଷ ନୂଆ ପ୍ରୁଫ୍ କରେଇବି, ସେଇଥିପାଇଁ ମୁଁ 21 ଦିନ ହିଁ ରହିବି, ତା ଲାଇଫ୍ରେ କେମିତି 21 ଦିନ ପରେ ଆସିବ। ଆଉ ଯିଏ ଭାବୁଛି ନା, ମୋତେ ଖାଲି 21 ଦିନ ଟାଇମ୍ ପାସ୍ କରିବାକୁ ପଡ଼ିବ, ତ ତା ଲାଇଫ୍ରେ 21 ଦିନ କେମିତି ଆସିବ, ଡିସିଜନ୍ ଆପଣଙ୍କର।
ଚେଷ୍ଟା କରନ୍ତୁ। ଏକୋଇଶ ଦିନ ଆପଣଙ୍କୁ ପୁରା ଲାଇଫ୍ରେ ଭଗବାନ ବଢ଼ିଆ ସମୟ ଦେଇଛନ୍ତି, ଏଇ ଏକୋଇଶ ଦିନର ପ୍ରୁଫ୍ କରାଇ ଦିଅନ୍ତୁ। ଆପଣ ଯାହା ବି ଲାଇଫ୍ ସାରା ପ୍ରୁଫ୍ କରାଇ ନାହାନ୍ତି, ଡେଫିନେଟଲି ମୁଁ ଆ ସହିତ ରଖିବା ପାଇଁ ଚେଷ୍ଟା କରିବି। ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଯଦି ଚାହୁଁଛନ୍ତି ଏମିତି ଭିଡ଼ିଓ ଏକୋଇଶ ଦିନର ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଆଣେ, କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।